ଜୟ ଜଗନ୍ନାଥ। ସମୟ ବଦଳି ଯାଇଛି। ଆଗ କାଳରେ ବାପା ମା ଭାଇ ଭାଇ ଆଉ ତାଙ୍କ ସ୍ତ୍ରୀ ପିଲା ଛୁଆମାନେ ସମସ୍ତେ ମିଳିମିଶି ଚଳୁଥିଲେ। ପୁଅ ବିଲ ବାଡ଼ି କାମ କରି ଘରେ ଥିବା ସବୁ ପ୍ରାଣୀଙ୍କ ଦୁଃଖ ସୁଖ ବୁଝୁଥିଲା। ଆଜି ସେକାଳ ପଖାଳ ଆଉ ନାହିଁ କି ସେ ଚାଳ ଘର ମଧ୍ୟ ନାହିଁ। ବାତ୍ୟାର କରାଳ ରୂପରେ ଘର ଭାଙ୍ଗି ଯାଇଛି, ତେଣୁ ଚାଳ ଘର ଆଜି କୋଠା ଘରରେ ପରିଣତ ହୋଇଯାଇଛି। ସେ ପୁଣି ଟାଉନର ଉପରେ 5-6 ବଖରା ଘର ଅଛି, କିନ୍ତୁ ଲୋକ ରହିବାକୁ ନାହାନ୍ତି। ଆଉ ବୁଢ଼ା ବାପା ମା ସେଇ ଘରେ ମୁଣ୍ଡ ଗୁଞ୍ଜିଛନ୍ତି, କାରଣ ପୁଅ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ବାହାରେ ରହୁଛି। କାଁ ଭାଁ ଆସୁଛି ମା ବାପାଙ୍କୁ ଦେଖା କରିବାକୁ, ସେ ବି ଏତେ ଦୂରରେ ଯେ ବାପା ମାଙ୍କ ଅନ୍ତିମ ସମୟରେ ତାଙ୍କ ମୁହଁରେ ପାଣି ଟୋପେ ଦେବା ମଧ୍ୟ ସମ୍ଭବ ନୁହେଁ। ହଁ ଆଜ୍ଞା, ସମୟ ବଦଳି ଯାଇଛି। ଜୀବନ ଆମର, ଦାୟିତ୍ୱ ଆମର, ସମ୍ପର୍କ ଆମର, ପରିବର୍ତ୍ତନର ସ୍ୱର ମଧ୍ୟ ଆମର। ଏ କୁହ ଯୁବ ସଂସ୍କାର କର୍ତ୍ତବ୍ୟ ପାଳନ କରି କର୍ତ୍ତବ୍ୟ କରିଚାଲ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।